ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବେସନ ତରକାରୀର ରେସିପି। ମୁଁ ଏଠି 1.5 କପ୍ର ବେସନ ନେଇଛି। ତା ସାଙ୍ଗରେ 2 ଚାମଚର ଅଦା ରସୁଣ ପେଷ୍ଟ। ଅଦା ରସୁଣ ସାଙ୍ଗରେ ମୁଁ ଅଳ୍ପ କିଛି ଜିରା ଆଉ ଫାଳେ ପିଆଜର ବି ପେଷ୍ଟ ବନେଇଥିଲି। ଏଠି ଆମେ 1 ଚାମଚର ଲୁଣ ଆଉ ଅଳ୍ପ କିଛି ହଳଦୀକୁ ଦେଇଦେବା ବେସନରେ। ଏଠି ମୁଁ ଅଳ୍ପ ଅଳ୍ପ କରି ପାଣି ଦେଇକି ବେସନକୁ ଗୋଳଉଛି। ଦେଖନ୍ତୁ, କେବେ ଏକା ସାଙ୍ଗରେ ପାଣି ଦେବେନି, ନାଇଁ ତ ବେସନ ଗୁଡ଼ା ଗୋଟି ରହିଯାଇଥାଏ, ସେଇଟା ବବୁଲ୍ସ ରହିଯାଏ, ଭଲସେ ମିକ୍ସ ହୁଏନି। ଧୀରେ ଧୀରେ କି ପାଣି ଦେଇକି ଏଇଟା ଯେମିତି ମୁଁ ଗୋଳଉଛି ଗୋଳେଇବେ। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ରହିବା ଦରକାର ଆପଣଙ୍କ ବେସନର ବାଟରରେ। ଏବେ ମୋର ତେଲଟା ଗରମ ହେଇଗଲାଣି। ସେଥିରେ ବେସନର ବାଟରଟା ଦେଇଦେବା ଆଉ ସେଇଟା ଏମିତି କଣ୍ଟିନ୍ୟୁଅସଲି ପୁରା ସ୍ଲୋ ଫ୍ଲେମ୍ରେ ସିମ୍ ରଖିକି ଗ୍ୟାସ୍କୁ ଗୋଳେଇବା ପାଇଁ ପଡ଼ିବ। ଜମା ବି ହାତକୁ ରେଷ୍ଟ ଦେବେନି, କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ନାଇଁ ତ ସେଇଟା ତଳେ ଲାଗିଯିବ। ଏବେ ଦେଖନ୍ତୁ, ଏଇଟା ଆମର ବାଟର ତ ପୁରା ହେଇଗଲାଣି। ଏଇଟାକୁ ଆମେ ଏବେ ଥଣ୍ଡା କରିବା ପାଇଁ ରଖିଦେବା। ମୁଁ ଏମିତି ସ୍କୋୟାର ସାଇଜ୍ର କରିକି ତାକୁ ଛାଡ଼ି ଦେଇଥିଲି 5-10 ମିନିଟ୍। ଏବେ ଆମର ଥଣ୍ଡା ହେଇଗଲାଣି, ତାକୁ କାଟି ନେବା ବେସନକୁ। ମୁଁ ଏଠି ବେସନର ଜନ୍ତାକୁ ଏମିତି ସ୍କୋୟାର ସ୍କୋୟାର କରି କାଟିଛି। ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ସେପ୍ରେ କାଟିପାରିବେ। ଏବେ ତେଲ ପୁରା ଗରମ ହେଲା ପରେ ବେସନ ଗୁଡ଼ା ଭାଜି ନେବେ, ବେସନର ଜନ୍ତୁଣୀ ଗୁଡ଼ା। ତେଲ ଫୁଲ୍ଲି ଗରମ ହେବେ ଧ୍ୟାନ ରଖିବେ, ନାଇଁ ତ ତେଲ ଯଦି କମ୍ ଗରମ ରହିବ, ଦେନ୍ ସେଇଟା ଲାଗିଯାଇଥାଏ ବେସନଟା ତଳେ କଡ଼େଇରେ। ଏବେ ବେସନର ଭଜା ଗୁଡ଼ା କାଢ଼ିଦେବା ଆଉ ସେମ୍ କଡ଼େଇରେ ହିଁ ଆଳୁ ଗୁଡ଼ା ଭାଜି ନେବା। ଆଳୁକୁ ମୁଁ ଏଠି କଭର୍ କରିକି ଭାଜୁଥିଲି, କାହିଁକି ଆଳୁଟା ଭିତରୁ ବି ଭଲସେ ସିଝିଯିବ। ଦେଖନ୍ତୁ, କେତେ କଲରଫୁଲ୍ ହେଇଗଲା ଆମର ଆଳୁ ଆଉ ପୁରା ସିଝି ବି ଯାଇଛି। ଏବେ ସେଇ କଡ଼େଇରେ ଆମେ ନେଇଯିବା ଗୋଟା ମସଲା ଆଉ ଫାଳେ ପିଆଜକୁ ମୁଁ ଏମିତି କାଟିକି ନେଇଗଲି। ପିଆଜଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଯେଉଁ ମସଲା ଦେଇଥିଲେ ବେସନରେ, ଅଦା ରସୁଣର ପେଷ୍ଟ, ସେ ମସଲା ମୁଁ ଏଇଠି ଦେଇଦେଲି ଆଉ ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ଦେଇ ଦେଇଥିଲି। ଏବେ ଟମାଟୋ ପକାଇ ତାକୁ ଟିକେ ସମୟ କଭର୍ କରିଦେଇଥିଲି। ଏବେ ଟମାଟୋଟା ପୁରା ମେଲ୍ଟ ବି ହେଇଗଲାଣି, ମସଲା ଆମର ହେଇଗଲା। ଏବେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ଏବେ ଆଡ଼୍ କରିନେବା। ଆଳୁକୁ ଟିକେ ସମୟ କଷିବା, ଯେମିତି ମସଲା ସହିତ ଆଳୁଟା ମିକ୍ସ ହେଇଯିବ ଭଲସେ। ଏଠି ଆମର ଆଳୁ ଗୁଡ଼ା ମସଲା ସହିତ ଭଲସେ ମିକ୍ସ ହେଇଗଲାଣି। ଏଠି ପାଣି ଦେଇଦେବା। ମୁଁ ଏଠି 1.5 କପ୍ ପାଖାପାଖି ପାଣି ଦେଇଥିଲି। ପାଣିଟା ଟିକେ ଅଧିକ ନେଉଥିବେ, କାହିଁକିନା ଆମର ବେସନର ଜନ୍ତଣିଟା ପାଣି ଟିକେ ସୋକ୍ କରିବ। ମୋତେ ଏଠି ଅଧିକ ଏମିତିରେ ବି ପତଲା ଝୋଳ ଦରକାର, ସେଥିପାଇଁ ମୁଁ ପାଣି ଟିକେ ଅଧିକ ନେଇଛି। ଏବେ ପାଣି ଦେଲା ପରେ ଲିଡ୍ କଭର୍ କରି 5 ମିନିଟ୍ ଛାଡ଼ିଦେବା। ଏଇଟା ପାଣିଟା ଫୁଟିଲା ପରେ ଆମେ ଜନ୍ତଣି ସବୁ ଆଡ଼୍ କରିକି 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5ରୁ 7 ମିନିଟ୍ ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଧନିଆ ପତ୍ର ପକାଇକି ଟିକେ ସମୟ ଲିଡ୍ କଭର୍ କରି 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତରକାରୀଟା ଆମେ ରେଷ୍ଟ ଟିକେ କଲା ପରେ ତା'ର ଫ୍ଲେଭର୍ ଆହୁରି ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଇଠି କେତେ ପରଫେକ୍ଟ ଦେଖାଯାଉଛି ତରକାରୀ ଆମର ଆଉ କେତେ ହେଲ୍ଦି ଦେଖାଯାଉଛି। ଆପଣମାନେ ବି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you.